କଣ୍ଟାବାନ୍ଧି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ଲୁଟ୍ ଭଳି ଘଟଣା ବଢିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏସବୁକୁ ନେଇ କଣ୍ଟାବାଞ୍ଜି ବ୍ୟବସାୟୀ ସଂଘ ପକ୍ଷରୁ ସ୍ଥାନୀୟ ହରିଭବନ ଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିକଟରେ ପାଟନାଗଡ଼ ଠାରେ ସୁନା ଦୋକାନ ଚୋରି, ବଙ୍ଗମୁଣ୍ଡାରେ ଚୋରି ଭଳି କଣ୍ଟାବାଞ୍ଜି ସହରରେ ଲଗାତାର ଭାବେ ଚୋରି ଡକାୟତି ଲୁଟ୍ବାର ହେଉଥିବା ନେଇ ଏହାର ପ୍ରତିବାଦ କରିବା ସହ ସହର ଭିତରେ କେମିତି ଏହା ଉପରେ ରୋକ ଲଗାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଚୋରମାନେ ଅଧାରାତିରେ ଘରୁ ବାହାରି ଚାରିଚକିଆ ଓ ବାଇକ୍ ଚୋରି କରି ନେଉଛନ୍ତି, ଗାଡ଼ିମାନଙ୍କୁ ଜାଲି ପୋଡ଼ି ଦେଉଛନ୍ତି ଏବଂ ଅନେକ ସମୟରେ ଡକାୟତି ଭଳି ଘଟଣା ଘଟାଇ ଫେରାର ମାରୁଛନ୍ତି। କଣ୍ଟାବାଞ୍ଜି ପୋଲିସର ପେଟ୍ରୋଲିଂ ସତ୍ତ୍ୱେ ଏଭଳି ଘଟଣା ଘଟୁଥିବାରୁ ପୋଲିସ ଉପରେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଆଉ ନାହିଁ। ପୂର୍ବପରି କଣ୍ଟାବାଞ୍ଜି ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଏକ ଦାୟିତ୍ୱବାନ ପୋଲିସ ଅଫିସର ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ଅସାମାଜିକ କାର୍ଯ୍ୟକଳାପ ବନ୍ଦ ନ ହୁଏ ତେବେ ଉପରିସ୍ଥ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପକ୍ଷରେ ସୋସିଆଲ ମିଡିଆ ତଥା ଅନଲାଇନ ମାଧ୍ୟମରେ ମୋବାଇଲ ଭିଡିଓରେ ଯୁବପିଢ଼ିଙ୍କୁ ବୋକା ବନାଇ ଟଙ୍କା ଠକାଇ ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏ ଦିଗରେ ମଧ୍ୟ ଜିଲ୍ଲା ପୋଲିସ ଏବଂ ସାଇବର ସେଲ୍ ଦୃଷ୍ଟି ଦେବା କଥା ବୋଲି ସଂଘର ସଦସ୍ୟମାନେ ମତ ଦେଇଥିଲେ। ଆଜିର ଏହି ବୈଠକରେ କୈଳାସ ଅଗ୍ରୱାଲ, ଅନିଲ ଅଗ୍ରୱାଲ, କୁନୁରାମ ଅଗ୍ରୱାଲ, ସୁଶୀଲ ଝର ଭଳିଆ, ଲଲିତ ଅଗ୍ରୱାଲ, ସୁରେଶ ଆର୍ଯ୍ୟା, ଅରୁଣ ଜେନ, କୈଳାସ ଅଗ୍ରୱାଲ, ବିଜୟ ଅଗ୍ରୱାଲ, ମନୀଷ ଅଗ୍ରୱାଲ ତଥା ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ମିଟିଂଟା ଆମ ଚେମ୍ବର ଅଫ୍ କମର୍ସ ପାଷ୍ଟ ପ୍ରେସିଡେଣ୍ଟ ଅନିଲ କୁମାର ଡାକିଥିଲେ, ଆଉ ମିଟିଂରେ ଅନେକ ଗୁଡ଼ାଏ ବେପାରୀ ଆଉ କଣ୍ଟାବାଞ୍ଜିର ନାଗରିକମାନେ ସବୁ ଜମା ହୋଇଥିଲେ। ଆଜିର ମିଟିଂରେ ଏବେ କଣ୍ଟାବାଞ୍ଜି ଏବଂ ଆଖପାଖର ଏରିଆରେ ଯେଉଁ ଗୁଡ଼ାଏ କ'ଣ ଲୁଟ୍, ଚୋରି, ବାଇକ୍ ଚୋରି, ତାପରେ ଗାୟ ଉପରେ ଯେଉଁ ଏସିଡ୍ ଫିକା କେସ୍ ଘଟଣାଟା, ଏସବୁ ଘଟଣା ଚିନ୍ତନୀୟ ଘଟଣାକୁ ନେଇକରି ମିଟିଂ ପଠାଯାଇଥିଲା। ଏଥି ସର୍ବସମ୍ମତିରୁ ନିର୍ଣ୍ଣୟ ନିଆହେଇଛି କି ଗୋଟେ ମେମୋରାଣ୍ଡମ୍ ତିଆରି କରିକରି ଆମର ଏସ୍ପି ବଲାଙ୍ଗୀର, କଲେକ୍ଟର ବଲାଙ୍ଗୀର ତାଙ୍କୁ ଭେଟ୍ମା, ଆଉ ତା ସାଙ୍ଗେ ସାଙ୍ଗେ ଯେତିକି ବି ସମ୍ବନ୍ଧିତ ଅଧିକାରୀ ଅଛନ୍ ତାଙ୍କୁ ମେମୋରାଣ୍ଡମ୍ ଦେମା, ତାଙ୍କୁ ଭେଟ୍ମା, ଆଉ ଆମର MLA MP ତାଙ୍କୁ ମେମୋରାଣ୍ଡମ୍ ଦେଇକରି ତାଙ୍କୁ ବି ଏଇ କ୍ରାଇମ୍ଟାକୁ କଣ୍ଟ୍ରୋଲ କେମିତି କରାଯାଉ, ଆଉ ଯେ କଲ୍ପ୍ରିଟ୍ ଗୁଡ଼ାକୁ ଇମିଡ଼ିଏଟ୍ ଧରାଯାଉ ସେ ବିଷୟରେ ଅନୁରୋଧ କରାଗଲା।